ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ତ ସବୁ କାମ ସରିଲାଣି, ତ ମୁଁ ଏବେ ବାହାରିଲି ଟୁଙ୍ଗିକି। ତ କାହିଁକି ଟୁଙ୍ଗିକି ଯାଉଛି ଚାଲନ୍ତୁ ଦେଖିବା। ତ କୁହୁଡ଼ାରେ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି କୁହୁଡ଼ା, କୁହୁଡ଼ାର ରାସ୍ତା ବି ଦେଖାଯାଉନି କ୍ଲିଅର। ପୁରା କୁହୁଡ଼ା ଦେଖନ୍ତୁ, ଆଇଛି ଦେଖନ୍ତୁ ଫ୍ରେଣ୍ଡସ୍। ବୁବୁକୁ କୁହୁର କି ଭେଷ ଦେଖନ୍ତୁ, ତାର ମଠରେ ଚୁଟି ବଢ଼ିବାର ଥିଲା, ଛୋଟବେଳେ ମାନସିକ ଥିଲା ସେଥିପାଇଁ ତାର ଚୁଟି ବଢ଼ିଛି ମଠରେ, ସେଥିପାଇଁ ମାଆ ବି ଆସିଛନ୍ତି। ଗାଧେ ବୁବୁ ଏବେ ମହିମା ହେଲେ ପକେଇ ଦେ କାନ୍ଦରେ, ସେମିତି ନୁହଁ ଏମିତି ଠାକୁର। ହାତ ଦେଇ ଧୀରେ ଧୀରେ ଗଡ଼ି ଗଡ଼ିକେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମା ଆମର ନଡ଼ିଆ କଲେଣି, ଭୋଗ ହେଇଥିଲା ମଠରେ ଯେଉଁ ଭୋଗ ହେଇଥିଲା ସେ ଭୋଗ ମା ନଡ଼ିଆ କରୁଛନ୍ତି, ଭୋଗ ଗୋଳା ହେବ, ଗୋଳା ହେଇକି ବଣ୍ଟା ହେବ। ସେଟାକୁ କେମିତି କରିବ ମା, କାଠୁଆ ହେଇଯିବ ତ ଫ୍ରେଣ୍ଡସ୍। ଆମର ଏବେ କ୍ଷୀରି ପ୍ରସ୍ତୁତ ହେଇଗଲା, ଜାଣନ୍ତୁ ବର୍ତ୍ତମାନ ବୁବୁ ସ୍କୁଲ ଯିବ।
little mouse, 'cause I'm an albatross.